ନମସ୍କାର, ଓଡ଼ିଆ ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 10ଟି ମୁଖ୍ୟ ଖବର। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମ୍ବର 1, ନବୀନଙ୍କୁ ମୋଦିଙ୍କ ଚ୍ୟାଲେଞ୍ଜ। ନବୀନଙ୍କୁ ମୋଦିଙ୍କ ଖୋଲା ଚ୍ୟାଲେଞ୍ଜ। ମେ 10 ତାରିଖରେ ଫୁଲବାଣୀ ସଭାରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ନବୀନ ବାବୁଙ୍କୁ କାଗଜ ଦିଆଯାଉ ଏବଂ ବିନା ଚିଠାରେ ଓଡ଼ିଶାର 30ଟି ଜିଲ୍ଲାର ନାଁ ଲେଖିବାକୁ କୁହାଯାଉ। ଯେଉଁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟ ଜିଲ୍ଲା ନାଁ ଜାଣିନାହାନ୍ତି, ସେପରି ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ ବୁଝିପାରିବେ କିପରି? ମୋଦି ରାଜ୍ୟବାସୀଙ୍କୁ 5 ବର୍ଷର ସମୟ ମାଗିଛନ୍ତି। ନମ୍ବର 2, ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ନବୀନ। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନବୀନ। ସିଧାସଳଖ ମୁଖ୍ୟମନ୍ତ୍ରୀ ଶୁଣାଇ ଦେଇଛନ୍ତି ଯେ, ମୋର କଣ ମନେ ଅଛି କି ନାହିଁ ଓଡ଼ିଶାବାସୀ 24 ବର୍ଷ ହେଲା ତାହା ଭଲ ଭାବରେ ଜାଣିଛନ୍ତି। ଆପଣ 2014ରୁ 2019ରେ ଦେଇଥିବା ପ୍ରତିଶ୍ରୁତି ମନେ ରଖିଛନ୍ତି କି ନାହିଁ, ଜୁନ 10ରେ ନୁହେଁ ବରଂ ଆଉ 10 ବର୍ଷ ପରେ ବି ବିଜେପି ଓଡ଼ିଶା ଲୋକଙ୍କ ହୃଦୟ ଜିତିପାରିବ ନାହିଁ। ନମ୍ବର 3, ସରିଲା ପ୍ରଚାର, 13ରେ ମତଦାନ। ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଏବଂ ସାମଗ୍ରିକ ଭାବେ ଦେଶର ଚତୁର୍ଥ ପର୍ଯ୍ୟାୟ ମତଦାନ ମେ 13ରେ ଅନୁଷ୍ଠିତ କରାଯିବ। ଉକ୍ତ ପର୍ଯ୍ୟାୟରେ ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହାର ଅନ୍ତର୍ଗତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ସେଥିରେ ଶନିବାର ସନ୍ଧ୍ୟା 5ଟାରେ ପ୍ରଚାର ସରିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସର୍ବମୋଟ 7303ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ଏଥିରେ 60% ବୁଥରେ ୱେବକାଷ୍ଟିଂ କରାଯିବ। ନମ୍ବର 4, ସୌରଝଡ଼ ପ୍ରଭାବରେ ଆକାଶ ରଙ୍ଗୀନ। ସୌରଝଡ଼ ପ୍ରଭାବରେ ଶୁକ୍ରବାର ପୃଥିବୀର ଏକାଧିକ ଦେଶରେ ଆକାଶ ରଙ୍ଗୀନ ହୋଇଯାଇଥିଲା। ଗତ 2 ଦଶନ୍ଧି ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସୌରଝଡ଼ ଶୁକ୍ରବାର ପୃଥିବୀରେ ମାଡ଼ ହୋଇଥିଲା। ଆମେରିକା, କାନାଡା, ଅଷ୍ଟ୍ରେଲିଆ ସହ ୟୁରୋପରେ ରାତି ଆକାଶ ଗୋଲାପୀ, ବାଇଗଣୀ ଓ ସବୁଜ ରଙ୍ଗ ଧାରଣ କରିଥିଲା। ସୌରଝଡ଼ ପ୍ରଭାବରେ ଉପଗ୍ରହ, ବିମାନ ଚଳାଚଳ ଓ ଶକ୍ତି ଉତ୍ପାଦନ କେନ୍ଦ୍ର ଉପରେ କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ନମ୍ବର 5, ଆଫଗାନିସ୍ତାନରେ ଆକସ୍ମିକ ବନ୍ୟା, 300 ମୃତ। ଆଫଗାନିସ୍ତାନର ବାଗଲାନ ପ୍ରଦେଶରେ ଶୁକ୍ରବାର ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଗୋଟିଏ ଦିନରେ 300 ଲୋକଙ୍କର ପ୍ରାଣହାନି ଘଟିଛି ବୋଲି ଜାତିସଂଘ ପକ୍ଷରୁ ଜଣାପଡ଼ିଛି। ବନ୍ୟାରେ ସହସ୍ରାଧିକ ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ଅଧିକାଂଶ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପ୍ରଭାବିତ ଅଞ୍ଚଳରେ ରିଲିଫ ପହଞ୍ଚାଇବା କଷ୍ଟସାଧ୍ୟ ହୋଇପଡ଼ିଥିବା କୁହାଯାଉଛି। ନମ୍ବର 6, ପାଣିପାଗ ସୂଚନା। 19 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଝଡ଼ ହୋଇଛି। ବାଲେଶ୍ୱରରେ ସର୍ବାଧିକ 34.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର, ଅନୁଗୁଳ, ତାଳଚେର, ନୟାଗଡ଼, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ଝଡ଼ ବର୍ଷା ହୋଇଛି। ଏହି ସ୍ଥାନଗୁଡ଼ିକରେ ସର୍ବାଧିକ ତାପମାତ୍ରା କମୁଛି। କିନ୍ତୁ ନଅ ସହରରେ ପାରଦ 40 ଡିଗ୍ରୀଠାରୁ ଅଧିକ ରେକର୍ଡ ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଦକ୍ଷିଣ ଦିଗରେ କିଛି ଅଂଶରେ ବିଜୁଳି ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 7, ମେଘାଳୟର ପ୍ରଥମ ଆଦିବାସୀ ମହିଳା ଡିଜିପି। ଜଣେ ଆଦିବାସୀ ମହିଳା ମେଘାଳୟର ପ୍ରଥମ ପୁଲିସ ମହାନିର୍ଦ୍ଦେଶକ ହେବାକୁ ଯାଉଛନ୍ତି। 1992 ବ୍ୟାଚ୍‌ର ବରିଷ୍ଠ ଆଇପିଏସ୍ ଅଧିକାରୀ ଇଦାଶିସା ନଗ୍ରାଙ୍କୁ ଶନିବାର ଏହି ପଦରେ ନିଯୁକ୍ତି ଦେଇଛନ୍ତି। ଆସନ୍ତା 20ରେ ସେ ଏଲ୍.ଆର୍. ବିଷ୍ଣୋଇଙ୍କଠାରୁ ପଦଭାର ଗ୍ରହଣ କରିବେ। ନମ୍ବର 8, ବଜ୍ରପାତରେ 6 ମୃତ, 13 ଆହତ। ନମ୍ବର 8, ବଜ୍ରପାତରେ 6 ମୃତ, 13 ଆହତ। କାଳବୈଶାଖୀ ଓ ବଜ୍ରପାତ ଯୋଗୁଁ ବିଭିନ୍ନ ଅଞ୍ଚଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇଛନ୍ତି ବୋଲି କୁହାଯାଉଛି। ବାଲେଶ୍ୱର ଅଞ୍ଚଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ବୋଲି କୁହାଯାଇଛି। ନମ୍ବର 9, ପ୍ରଥମ ଥର ଖେଳିବେ ନଅ ସହଯୋଗୀ ସଦସ୍ୟ ଦେଶ। ଆଇସିସି ଟି-20 ବିଶ୍ୱକପ 2024 ଆସନ୍ତା ଜୁନ 1ରୁ। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଏଥିରେ ପ୍ରଥମଥର ପାଇଁ ଟି-20 ଦଳ ଅଂଶଗ୍ରହଣ କରୁଛନ୍ତି। କୌତୁହଳର ବିଷୟ ହେଉଛି, 20 ଜଣ ମଧ୍ୟରୁ ନଅଟି ଆଇସିସି ସହଯୋଗୀ ସଦସ୍ୟ ଦେଶ ରହିଛନ୍ତି। ସେଥିମଧ୍ୟରୁ ଆଠଟି ଆଇସିସି ସଦସ୍ୟ ଦେଶ ଯୋଗ୍ୟତା ପର୍ଯ୍ୟାୟ ଖେଳି ଟି-20 ବିଶ୍ୱକପ ମୁଖ୍ୟ ପର୍ଯ୍ୟାୟ ଲାଗି ଯୋଗ୍ୟତା ହାସଲ କରିଛନ୍ତି। ନମ୍ବର 10, ମୁମ୍ବାଇକୁ ହରାଇଲା କୋଲକାତା। ଚଳିତ ଆଇପିଏଲରେ ପ୍ରଥମ ଦଳ ଭାବେ ପ୍ଲେ-ଅଫ୍ ଖେଳିବା ନିଶ୍ଚିତ କରିଛି। କେକେଆର୍ 1200 ମ୍ୟାଚରେ ନବମ ବିଜୟ ପରେ 18 ପଏଣ୍ଟ ପାଇ କେକେଆର୍ ଏହି କୃତିତ୍ୱ ହାସଲ କରିଛି। ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନରେ କେକେଆର୍ ପରାସ୍ତ କରିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।